ଦଶହରାକୁ ପାଗ ଭଲ ନଥିଲା ତ, ଏପଟ ସେପଟ ହିଁ ସମସ୍ତେ ରହିଯାଇଥିଲେ। ତ କାଲି ଆମର ଶୁକ୍ରବାର ଦିନ ଆମେ ରୋଷେଇଟା ଆରମ୍ଭ କରିଥିଲୁ ଭାଇନାଙ୍କ ଫାର୍ମ ହାଉସରେ। ଛୋଟ ଫାର୍ମ ହାଉସଟା, ଆପଣ ତ ଦେଖିପାରୁଥିବେ। ରୋଷେଇ ମାଛ ଭଜା ହେଇଥିଲା ଗୋଟେ, ଆମେ ସମସ୍ତେ ଆଗୁଆ ଖାଇ ଦେଇଥିଲୁ। ମାଛ ଭଜା, ମାଛ କଷା ବି ଟିକେ ହେଇଥିଲା। ତାପରେ କଦଳୀ ପତ୍ର କଟା ହେଇଗଲା, ଆରମ୍ଭ ହେଇଗଲା ଆମର ମଟନ୍ ଖିଆ। ଭାଇନା ମଟନ୍ ଆଣିଥିଲେ, ବଢ଼ିଆରେ କରିଥିଲେ। ଭାଇନାଙ୍କ ହାତ ରନ୍ଧାଟା ବହୁତ ସବୁବେଳେ ଭଲ ଲାଗେ, ବଢ଼ିଆ ଲାଗିଲା। ଆଉ ମଟନ୍ ଫଟନ୍ ସବୁ ଖାଇଲୁ ଆଉ ବହୁତ ସୁନ୍ଦର ଲାଗୁଥିଲା ମଟନ୍ଟି। ମଟନ୍ ଖାଇସାରିଲା ପରେ ପୁଣି ମୁଣ୍ଡରେ ଜୁଟିଲା, ଆରେ କ'ଣ କରିବା ଆଉ, ଚାଲ ଟିକେ କୋଣାର୍କ ଯିବା ବୁଲିବାକୁ। ପୁଣି କୋଣାର୍କ ସମସ୍ତେ ବାହାରିଲୁ। କୋଣାର୍କ ବାହାରିଲୁ ସମସ୍ତେ। ବାଟରେ ଟିକେ ମଜମସ୍ତି କରିକି କୋଣାର୍କରେ ପହଞ୍ଚିଲୁ। ଅଧଘଣ୍ଟାରୁ 40 ମିନିଟ୍ ଭଳିଆ ଟିକେ ଥଣ୍ଡା ପବନରେ ବସିଲୁ। ଥଣ୍ଡା ପବନରେ ବସିଗଲା ପରେ ଆଉ ସମସ୍ତଙ୍କ ଗୋଟେ ମନରେ ଆନନ୍ଦ ଆସିଗଲା। ତାପରେ ଟିକେ ବାଟରେ ଜଳଖିଆ କଲୁ। ପୁଣି ଆସିଲା ବେଳକୁ ତ ମଟନ୍ ଖାଇ ଦିନ ବେଳା ତ ଆଉ ଭଲ ଲାଗୁନଥିଲା, ତଥାପି ଟିକେ ପୁଣି ଜଳଖିଆ ଟିକେ ଟିକେ କଲୁ। ତାପରେ ଚାରି ଛକରେ ଆସିଲୁ, ସମସ୍ତେ ଥଣ୍ଡା ଫଣ୍ଡା ପିଇଲୁ ଆଉ ଯେ ଯାହା ଘରକୁ ଯିଏ ଆସିଲୁ। ଆଉ ଆମେ ମଝିରେ ମଝିରେ ସବୁ ସାଙ୍ଗ ଏକାଠି ହଉ ଆଉ ଏମିତି ଅକେସନ୍ ଆସିଲେ ରୋଷେଇବାସ ବି କରୁ। ଆଉ ଆମ ସାଙ୍ଗରେ ସାନ ଭାଇ ଜଣେ, ଦୁଇ ଜଣ ଖଣ୍ଡେ ନୂଆ ସାନ ଭାଇ ଆମର ଯୋଡ଼ି ହେଇଥିଲେ, ସେମାନେ ବି ଆମ ସାଙ୍ଗରେ କାଲି ରୋଷେଇରେ ଥିଲେ। ଆଉ ଭାଇନା ତ ଆପଣ ଜାଣିଛନ୍ତି ଆମ ଭାଇନାଙ୍କୁ, ସବୁବେଳେ ମିଷ୍ଟଭାଷୀ ଲୋକ, ସବୁବେଳେ ଖାଇବା ପିଇବାରେ ତାଙ୍କର ଗୋଟେ ଅଲଗା ଶ୍ରଦ୍ଧା। ଆଉ ଭଗବାନ ତାଙ୍କୁ ସେମିତି ଦେଇଛନ୍ତି, ସେ ସେମିତି ସବୁବେଳେ ଦାନ ଧର୍ମରେ ବ୍ୟସ୍ତ ରୁହନ୍ତି। ଆମକୁ ପ୍ରାୟ ସମୟ ରୋଷେଇବାସ ହେଲେ ଆମେ 1 ଟଙ୍କା ହାତରୁ ଖର୍ଚ୍ଚ କରୁନୁ। ଭାଇନା ମନା କରିବେ, ତମେ କାହିଁ ଖର୍ଚ୍ଚ କରିବ, ସାନ ପିଲା ଗୁଡ଼ା, ତମର କ'ଣ ରୋଜଗାର? ଭାଇନା ସବୁବେଳେ ତାଗିଦ କରନ୍ତି ଓ ନିଜ ହାତରୁ ସେ ପଇସା ଖର୍ଚ୍ଚ କରି ନିଜେ ବି ସବୁ ରୋଷେଇ କରିକି ଆମକୁ ପରସି ଦିଅନ୍ତି। ଆମକୁ ଥରେ ଏମିତି ବି ଫିଲ୍ ହୁଏନି ଯେ ଚାଲ ଆମେ ଗୋଟେ ମିଶିଯିବା, କ'ଣ କରିବା। ଭାଇନା କହନ୍ତି, ନାଇଁ ନାଇଁ, ମୁଁ ସବୁ କରିବି।